ଏଇଟା ସାଆନ୍ଦା ବାଲିପୋଷି, ପରଜଙ୍ଗ, ଢେଙ୍କାନାଳ। ଆଗରୁ ମୋ ପୁଅ ନିଟ୍ ପାଇଥିଲା, ଏବେ ମୋ ପୁତୁରା ନିଟ୍ ପାଇଲା। ତେଣୁ ଆମ ଘରେ ଦୁଇ ଜଣ ନିଟ୍ରେ ଉତ୍ତୀର୍ଣ୍ଣ ହୋଇଥିବାରୁ ମୁଁ ବହୁତ ବହୁତ ଖୁସିରେ ଅଛି। ବହୁତ ଆନନ୍ଦ ଲାଗୁଛି। ଯାହା ହଉ, ଗୋଟେ ଘରେ ଦୁଇ ଦୁଇ ଜଣ ଡାକ୍ତର ବାହାରିବେ, କାଲି ସକାଳେ କିଛି ଲୋକଙ୍କର ସେବାରେ ସେମାନେ ନିବୃତ୍ତ ହେବେ। ମୋ ନାଁ ଆୟୁଷ ଆଶିଷ ପରିଡ଼ା। ମୁଁ ଏଥରକା ଏଇଥର ନିଟ୍ ଏକ୍ଜାମ୍ରେ 629 ରଖିଛି। ତ ଖୁସି ଲାଗୁଛି ସେଥିପାଇଁ ଟିକେ। ଆଉ ଆଉ ଟିକେ ବି ହେଇପାରିଥାନ୍ତା ହେଲା, ଭଗବାନଙ୍କ ଉପରେ ଯାହା, ସେଥିପାଇଁ ଟିକେ ଖରାପ ହେଇଗଲା। କୋଉଠି ପାଠ ପଢା ଆରମ୍ଭ କରିଦେଲେ ପୁଅ? ମୁଁ ସେ 8, 9, 10 ପଢ଼ିଥିଲି କାନପୁରରେ। ନାଇଁ, କ୍ଲାସ ଆରମ୍ଭ କୋଉଠି କରିଥିଲେ ପ୍ରଥମ? ଶିଶୁ ମନ୍ଦିର। ପ୍ରଥମେ ସେଭେନ୍ ଯାଏ ତ ମୁଁ 1 ଟୁ 7 ଯାଏ ପଢ଼ିଥିଲି ଶିଶୁ ମନ୍ଦିରରେ। ତାପରେ 8, 9, 10 ହାଇସ୍କୁଲ ପଢ଼ିଥିଲି କାନପୁରାରେ। ଆଉ 11, 12 ମୁଁ ପଢ଼ୁଥିଲି ସୋଆରେ। ତ ସେତେବେଳେ ଏତେ କନସେପ୍ଟ ଗୁଡ଼ା କ୍ଲିୟର ନଥିଲା। ଏଥିପାଇଁ ଟାଇମ୍ ଟିକେ ଲାଗିଲା। ଗୋଟେ ବର୍ଷ ମୋତେ କନସେପ୍ଟ ଶିଖିବା ପାଇଁ ଟାଇମ୍ ଲାଗିଲା। ତାପରେ ପ୍ରୟାସରେ ମୁଁ ପଢ଼ିଲି ଯାଜପୁରରେ। ସେଠି ଭଲ ଗାଇଡ଼ିଂ କଲେ ଟିଚର। କେତେ ସମୟ ପରିଶ୍ରମ କରୁଥିଲେ? ପ୍ରଥମେ ପ୍ରଥମେ ତ 7-8 ଘଣ୍ଟା ହୁଏ। ତାପରେ ଧୀରେ ଧୀରେ ଯେତେବେଳେ ଏକ୍ଜାମ୍ ପାଖେ ଆସିଲା, ଅଧିକ ଟାଇମ୍, 16, 14, 15 ଘଣ୍ଟା ଟାଇମ୍ ଆମେ ପଢ଼ିବାକୁ ଷ୍ଟାର୍ଟ କଲୁ। ଆପଣ ଭାବୁଛନ୍ତି କି ଆମ ଅଞ୍ଚଳର ଅଲଗା ପିଲାମାନେ ଯୋଉମାନେ ଅଛନ୍ତି, ସେମାନେ ବି ଆପଣ ଭଳିଆ ପରିଶ୍ରମ କଲେ, ଚେଷ୍ଟା କଲେ ପାଇପାରିବେ ମେଡିକାଲ? ଆଜ୍ଞା, ଯିଏ ଯେମିତି ଯେତେ ଯିଏ ଯେଉଁ ଷ୍ଟେଜ୍ରେ ବି ଅଛି, ସେ ଯଦି ଆହୁରି ପଢ଼ିବାକୁ ପରିଶ୍ରମ କରିବ, ସେ ଆହୁରି ଆଗକୁ ବଢ଼ିପାରିବ। ତ ଏମିତି କିଛି ନାହିଁ ଯେ ମାନେ ଓଡ଼ିଆ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍, ସେମିତି ଯଦି ଭାବିବ ବହୁତ ବହୁତ ରହିଯିବ। ତ ଓଡ଼ିଆ ମିଡ଼ିୟମ୍ ଟାଇମ୍ ଲାଗିବ ଟିକେ, ତ ଟାଇମ୍ ଲାଗୁ, କିନ୍ତୁ ଯଦି ଆହୁରି ପରିଶ୍ରମ କରିବ, ହେଇପାରିବ ସବୁ। ଆପଣ ଏଇ ଯୋଉ ସଫଳତା ପାଇଲେ ଆଜି, ଏଇ ସଫଳତା ପଛରେ କାହାକୁ ଶ୍ରେୟ ଦେବାକୁ ଚାହୁଁଛନ୍ତି? ମୁଁ ସମସ୍ତଙ୍କ ଘର ଲୋକ, ପରିବାରର ସମସ୍ତ ଲୋକ ଆଉ ଅଞ୍ଚଳରେ ଯେଉଁମାନେ ଶୁଭ ଚିନ୍ତକ ଅଛନ୍ତି ତାଙ୍କ ପ୍ରତି, ଆଉ ଯେତେ ଟିଚର ମାନେ ମୋ ସାହାଯ୍ୟ କରିଥିଲେ ସେମାନଙ୍କ ପ୍ରତି ମୁଁ ଆପଣ ଡାକ୍ତର ହେଲେ ଆମ ଅଞ୍ଚଳ କେତେ ଉପକୃତ ହେବ? ମୁଁ ଡାକ୍ତର ହେଲେ ମୋ ହିସାବରେ ଯାହା କରିହେବ ମୁଁ ମୋ ଗାଁ ପାଇଁ କରିବି କି ମୋ ଅଞ୍ଚଳ ପାଇଁ ଯାହା ଦରକାର ହେବ ମୁଁ ସବୁ ସାହାଯ୍ୟ କରିପାରିବି। ଆଉ ପିଲାମାନେ ଯେଉଁମାନେ ଏବେ ବି ଅଛନ୍ତି, ମାନେ 12th କି ଏବେ ପଢ଼ୁଛନ୍ତି, ସେ ନିଟ୍ ପାଇଁ ସେମାନଙ୍କ ପାଇଁ ପ୍ରେରଣା ହେବ ଯେ କି କରିହେବ। ଯେମିତି ଆମ ଅଞ୍ଚଳରେ କି ବି ଆହୁରି ଲୋକ ବାହାରି ପାରିବେ, ପିଲା ବାହାରି ପାରିବେ, ସେ ନିଟ୍ ପାଇଁ ଡକ୍ଟର ହେଇପାରିବେ କି ଅଲଗା ଅଲଗା କ'ଣ ଯେ ଯେଉଁ ଫିଲ୍ଡରେ ଯାଉଛନ୍ତି, ସେଇ ଫିଲ୍ଡରେ ଆଗକୁ ସେ ବଢ଼ିପାରିବେ। ସେଥିପାଇଁ ମୁଁ ଚାହୁଁଛି ଯେ ପ୍ରେରଣା ଲାଗୁ ପିଲାମାନଙ୍କ ପାଇଁ ଆଉ। ଆପଣ ଭାଇ ଜଣେ ଡାକ୍ତର ହେଲେ ବୋଲି ଆପଣ ଡାକ୍ତର ପାଇଁ ଆଗ୍ରହ କଲେ ନା କେମିତି ଆଗ୍ରହ ବଢ଼ିଲା? ହଁ, ସେତେବେଳେ ତ ଆଗରୁ ଯେତେ ଜଣା ନଥିଲା ଯେ କେଉଁ ଲାଇନ୍ ଏତେ କିଛି ଯିବ, ସେ ଠିକ୍ ନଥିଲା ସେ କିଛି। ଯେତେବେଳେ ଆଗରେ ଜଣେ ଭାଇ ଜଣେ ହେଲା, ତ ସେଇ ଗୋଟେ ଆଗକୁ ପ୍ରେରଣା ଭଳିଆ ହେଲା। ତ ସେଥିପାଇଁ ସେଇ ଲାଇନ୍ରେ ଯିବା ପାଇଁ ଅଧିକ ଇଚ୍ଛା ହେଲା, ଡକ୍ଟର ହେବା ପାଇଁ ଗୋଟେ ଇଚ୍ଛା ହେଲା ଆଉ। ଆପଣ ଦୁଇ ଭାଇ ଡାକ୍ତର। ଆଗାମୀ ଦିନରେ ଆମ ଅଞ୍ଚଳରେ ଲୋକଙ୍କ ସେବା ପାଇଁ ଗୋଟେ ବଡ଼ ହସ୍ପିଟାଲର ସ୍ୱପ୍ନ ଦେଖୁଛନ୍ତି କି? ଆଜ୍ଞା, ହଁ, ଦେଖୁଛି। ସ୍ୱପ୍ନ ତ ଦେଖିବା କଥା, ତାକୁ ପୁଣି ପୂରଣ କରିବା ପାଇଁ ଚେଷ୍ଟା କରିବା କଥା ମଧ୍ୟ। ସେଥିପାଇଁ ଚେଷ୍ଟା କରିବୁ। ଯଦି ଯାହା ଆମ ଦ୍ୱାରା ଯାହା ସୁବିଧା ଦେଇହେବ, ଆମେ କରିବାକୁ ଉପକୃତ ହେବୁ। ଧନ୍ୟବାଦ। ନିରାକାର ପରିଡ଼ା, ମିସେସ୍ ପ୍ରତିମା ପରିଡ଼ା। ଗତକାଲି ନିଟ୍ ୟୁଜି 2026ର ରେଜଲ୍ଟ ବାହାରିଲା। ସେଇଥିରେ ମୋର ସାନ ପୁଅ ଆୟୁଷ ଆଶିଷ ପରିଡ଼ା ପରୀକ୍ଷା ଦେଇଥିଲା। ସେଥିରେ ସେ ସଫଳତାର ସହିତ କୃତକାର୍ଯ୍ୟ ହେଇଛି। ତା ସଫଳତାରେ ଆମେ, ଆମ ପରିବାର, ସେ ନିଜେ, ତା ସହିତ ଆମ ସାହି ପଡ଼ିଶା, ଗାଁ ଭୂଇଁ, ଆମ ଅଞ୍ଚଳ, ଏ ଅଞ୍ଚଳର ସମସ୍ତ ଲୋକ ଖୁସି ଅଛନ୍ତି। ଯାହା ହଉ, ଅଳ୍ପ ଦିନ ତଳେ, 2 ବର୍ଷ ପୂର୍ବରୁ ଆମର ପୁତୁରା ସେ ଯେଉଁକି ଏଥିରୁ ସାରା ଓଡ଼ିଶାରେ ଟପର ହେଇ ଭୁବନେଶ୍ୱର ଏମ୍ସରେ ଏବେ ତାଲିମ ନେଉଛି। ଇଏ ବି ଗଲା। ଦୁଇ ଭାଇ ଯାକ ସେଠି ପାଠ ପଢ଼ିବେ, ତାଙ୍କର ସେ ଦୁଇ ଭାଇର ସ୍ୱପ୍ନ ଥିଲା। ଗୋଟେ ପରିବାରରୁ ଦୁଇଟା ଡାକ୍ତର ବାହାରିବାରୁ ଆମ ଅଞ୍ଚଳ ଜନସାଧାରଣ ବହୁତ ଖୁସି ଅଛନ୍ତି। ଆମେ ମଧ୍ୟ ଖୁସି ଅଛୁ। ଗଣମାଧ୍ୟମ ମାଧ୍ୟମରେ ଆମେ ମଧ୍ୟ କହୁଛୁ ଯେ ଅନ୍ୟ ପିଲାମାନେ ଯେମିତି ଏହି ଡାକ୍ତରୀ ପେଶାକୁ ଆଦରି ନିଅନ୍ତୁ। ବହୁତ ସ୍କୋପ୍ ଅଛି ଏଠି। ଏଠି ଲୋକମାନଙ୍କର ସେବା କରନ୍ତୁ। ଏ ଦୁଇ ଜଣ ଭାଇ ମଧ୍ୟ ଲୋକଙ୍କର ସେବା କରିବା ପାଇଁ ଉଦ୍ୟମ କରୁଛନ୍ତି। ସେ ପିଲାଟି ବହୁତ ପରିଶ୍ରମ କରିଛି। 18 ଘଣ୍ଟା ପ୍ରୟାସ କ୍ଲାସେସରେ 18 ଘଣ୍ଟା ପରିଶ୍ରମ କରିଛି। ତାର ପ୍ରାଥମିକ ଶିକ୍ଷା ଶିଶୁ ମନ୍ଦିର ସାନ୍ଦାରୁ ଆରମ୍ଭ ହେଇଛି। ପରବର୍ତ୍ତୀ ସମୟରେ ସେ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ କାନପୁରାରେ ତାର ମାଟ୍ରିକ ପରୀକ୍ଷା 90% ରଖିକି ସଫଳତାର ସହିତ ଉତ୍ତୀର୍ଣ୍ଣ ହେଇଛି। ପରବର୍ତ୍ତୀ ସମୟରେ ସେ ପ୍ରୟାସ କ୍ଲାସେସରେ ଏକ ପ୍ରଥମ ବର୍ଷ ଟ୍ରେନିଂ ନେଇକି ଏ ବର୍ଷ ସଫଳତାର ସହିତ ଉତ୍ତୀର୍ଣ୍ଣ ହେଇଛି। ସେ ମୋଟ 720 ନମ୍ବରରୁ 629 ନମ୍ବର ରଖି କୃତକାର୍ଯ୍ୟ ହେଇଛି। ବାୟୋଲୋଜିରେ ସେ 360ରୁ 360 ନମ୍ବର ରଖିଛି। ଫିଜିକ୍ସ ଏବଂ କେମିଷ୍ଟ୍ରି ପ୍ରଶ୍ନ ଟିକେ କଷ୍ଟ ଥିବାରୁ ତାକୁ ଟିକେ କଷ୍ଟ ହେଇଛି। ନହେଲେ ଅନ୍ୟ ମୋଟାମୋଟି ଭାବେ ରେଜଲ୍ଟ ଉପରେ ସେ ଖୁସି ଅଛି ଏବଂ ଆମ ଅଞ୍ଚଳ ଜନସାଧାରଣ ମଧ୍ୟ ବହୁତ ଖୁସି ଅଛନ୍ତି।